ନମସ୍କାର ଦର୍ଶକ ବନ୍ଧୁ। 3 ମାର୍ଚ୍ଚକୁ ସବୁ ଲୋକ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଆସୁଛି ମହାପ୍ରଳୟ। ଆପଣଙ୍କୁ ଜଣେଇ ଦେଉଛି, ଗର୍ଭବତୀ ମହିଳା ହେଉ କିମ୍ବା ପିଲାଠାରୁ ବୁଢା ପର୍ଯ୍ୟନ୍ତ, ଏହି ଲୋକଙ୍କୁ ସାବଧାନ ରହିବା ଆବଶ୍ୟକ ଅଛି। କାରଣ 3 ମାର୍ଚ୍ଚକୁ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ 3.5 ଘଣ୍ଟାର ହେବ। ଆପଣଙ୍କୁ ବତାଇ ଦିଆଯାଉଛି, ଏହି ଚନ୍ଦ୍ରଗ୍ରହଣରେ ସାବଧାନ ରହିବା ନିହାତି ଜରୁରୀ। କାହିଁକି ନା ଏଥିରେ ହୋଲିର ଦହନ ହେବ ନା ରଙ୍ଗବାଲା ହୋଲି ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ ଦ୍ୱିପହର 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47ରେ ଶେଷ ହେବ ଏବଂ ହାଣ୍ଡି ଛାଡ଼ ସକାଳ 9ଟାରେ ହିଁ ଆରମ୍ଭ ହୋଇଯିବ। ସନ୍ଧ୍ୟା 7ଟା ପରେ ଆପଣ ନିତ୍ୟକର୍ମ କରିପାରିବେ। ଆପଣଙ୍କୁ ଜଣାଇ ଦିଆଯାଉଛି, ପାଞ୍ଚଟି ରାଶି ଉପରେ ବେଶ ଖରାପ ପ୍ରଭାବ ପକାଇପାରେ ଏବଂ ଗର୍ଭବତୀ ମହିଳାଙ୍କୁ ବେଶ ସତର୍କତା ରହିବାର ଆବଶ୍ୟକ ଅଛି। ସେମାନେ ଦିନ 3ଟାରୁ ରାତି 7ଟା ପର୍ଯ୍ୟନ୍ତ ଆପଣ ଘରେ ହିଁ ରୁହନ୍ତୁ ଏବଂ ଗ୍ରହଣ ଲାଗିଥିବା ସମୟରେ କୌଣସି ଲୋକ ସିଲେଇ କରିବେନି। ଖାଦ୍ୟ ପଦାର୍ଥ ତୁଳସୀ ପତ୍ର ପକାଇ ରଖନ୍ତୁ। ପୂଜା ପାଠ କରିବା ବିଲକୁଲ ମନା। ଇଏ ଖାଲି ଗର୍ଭବତୀ ମହିଳାଙ୍କ ପାଇଁ ନୁହେଁ, ଇଏ ଛୋଟଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅଟେ। କାରଣ ଏମିତିକା ଚନ୍ଦ୍ରଗ୍ରହଣ 100 ବର୍ଷ ପରେ ପଡୁଛି। ଆପଣ ମାନିଲେ ଆପଣଙ୍କ ହିଁ ମଙ୍ଗଳ ହବ। ଏବଂ ସେଦିନ ନଣ୍ଡା ହବା ଠାରୁ ଆରମ୍ଭ କରି ନଖ କାଟିବା ପର୍ଯ୍ୟନ୍ତ ବି ମନା ଏବଂ କୌଣସି ଶୁଭ କାର୍ଯ୍ୟ କରିବା ମଧ୍ୟ ମନା। ଆସନ୍ତୁ ଜାଣିବା ପାଞ୍ଚଟି ରାଶି ଉପରେ କଣ ଖରାପ ପଡିପାରେ। ମେଷ ରାଶି। ମେଷ ରାଶିଙ୍କ ଲୋକଙ୍କୁ ବହୁତ ସାବଧାନ ରହିବା ନିହାତି ଦରକାର। ମେଷ ରାଶିର ଜାତକ ପାଇଁ ଏହା ବହୁତ ଖରାପ ଅଟେ। ଋଣରେ ବୁଡି ରହିବେ ଏବଂ ଯାତ୍ରା ଅନୁକୂଳ ରହିବ। ଦ୍ୱିତୀୟ, କର୍କଟ ରାଶି ଉପରେ ମଧ୍ୟ ଖରାପ ପ୍ରଭାବ ପଡିପାରେ। ଆର୍ଥିକ ଆୟ କମଜୋର ହୋଇ ପଡିବ। ବେପାର ବାଣିଜ୍ୟରେ ମଧ୍ୟ ଲସ୍ ହେବାର ବହୁତ ସମ୍ଭାବନା ଅଛି। ସିଂହ ରାଶି। ସିଂହ ରାଶିରେ ଚନ୍ଦ୍ରଗ୍ରହଣ ପ୍ରଭାବ ଅଧିକା ରହିବ। ଦୁର୍ଘଟଣା ଘଟିପାରେ, ମନ ବିଚଳିତ ରହିପାରେ। ପ୍ରତିକାର ସ୍ୱରୂପ ଭଗବାନଙ୍କ ନାମ ଜପ କରନ୍ତୁ। ଏବଂ ଅନ୍ୟ ଦୁଇଟି ରାଶି ବୃଷ ଏବଂ ମୀନ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ଆଉ ଯେତେକ ରାଶି ରହିଲେ, ସେମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ଅଟେ। ଯଦି ରାଶି ଫଳ ଉପରେ ବିସ୍ତାରରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାକି ଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ଜଲ୍ଦି ପହଞ୍ଚି ପାରିବ। ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଶୁଭ ହେଉ ଏବଂ ରହିଲି, ଜୟ ଜଗନ୍ନାଥ।